ଶୁଣିନିଅ, ଏ ହେଉଛନ୍ତି ରାଣୀ ପଣ୍ଡା। ମଞ୍ଚ ଉପରକୁ ଚଢ଼ିଲେ ପାରିଶ୍ରମିକ ପାଆନ୍ତି, ତାହା ପୁଣି ସ୍ୱଳ୍ପ। ନାନା ବିବାଦରେ ତାଙ୍କୁ ଏ ସମାଜ ଛନ୍ଦି ଦେଇଛି। ପୂର୍ବ ଭଳି ମଞ୍ଚ ଉପରକୁ ଚଢ଼ିବା ହୁଏତ ତାଙ୍କ ପାଇଁ କାଠିକର ପାଠ। ପୂର୍ବ ଭଳି ରୋଜଗାର କରିବା ହୁଏତ ତାଙ୍କ ପାଇଁ କାଠିକର ପାଠ। ତାଙ୍କ ମୁହଁ ସିନା ସବୁବେଳେ ଟାଣ, ତାଙ୍କ ହୃଦୟଟା ଯେ ରକ୍ତ ମାଂସରେ ଗଢ଼ା, ତାହା ସେ ପ୍ରମାଣ କରିଛନ୍ତି। ଶହୀଦ ଦେବାଶିଷଙ୍କ ମୃତଦେହ ଯେତେବେଳେ ତାଙ୍କ ରତ୍ନଗର୍ଭା ମାଟିକୁ ଆସିଥିଲା, ତାଙ୍କ ଗାଁକୁ ଆସିଥିଲା, ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ। କିନ୍ତୁ ସମସ୍ତଙ୍କ ପାଦରେ ଚପଲ ଥିବ। କିନ୍ତୁ ଭଲ କରି ଦେଖିନିଅ, ଆଖି ପୂରେଇ ଦେଖିନେ ସମାଜ, ଇଏ ହେଉଛି ସେହି ରାଣୀ ପଣ୍ଡା ଯାହାକୁ ଅଶ୍ଳୀଳତାର ଠପ୍ପା ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ। ରାଣୀ ବୁଝିଛନ୍ତି ମାଟିର ମହକ। ରାଣୀ ବୁଝିଛନ୍ତି ଏ ମାଟି ହେଉଛି ରତ୍ନଗର୍ଭା ମାଟି। ଏ ମାଟିରୁ ରତ୍ନ ଜନ୍ମ ହୋଇଛି। ଏ ମାଟି ହେଉଛି ଶହୀଦର ମାଟି। ଏ ମାଟିକୁ ଶତ ସଲାମ କରିବାର ଆବଶ୍ୟକତା। ସେଥିପାଇଁ ତ ଗାଡ଼ିରେ ଚପଲ ରଖି ଯେତେବେଳେ ସେହି ରତ୍ନଗର୍ଭା ମାଟି ତାତି ଯାଇଛି, ଉଦୁଉଦିଆ ଖରାବେଳେ ଖାଲି ପାଦରେ ରାଣୀ ପଣ୍ଡା ଚାଲି ଚାଲି ଶହୀଦଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି। ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଥିବା ସୀମା ପାଖରେ ଛିଡ଼ା ହୋଇଛନ୍ତି। ବାପା ଶବ୍ଦର ଅର୍ଥ ବୁଝିନଥିବା, ବାପାର ସ୍ନେହ ମମତାରୁ ବଞ୍ଚିତ କୁନି ଝିଅ ପାଖରେ ପିଉସୀ ଭଳି ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ମା ଅଧା ମାଉସୀ, ବାପ ଅଧା ପିଉସୀ। ବାପା ବଦଳରେ ରାଣୀ ପିଉସୀ ହେବାକୁ ପସନ୍ଦ କରିଛନ୍ତି। ଏସବୁ ଭିତରେ କିନ୍ତୁ ଯେତେବେଳେ ରାଣୀ ପଣ୍ଡା ଖାଲି ପାଦରେ ରତ୍ନଗର୍ଭା ମାଟି ଉପରେ ଚାଲି ଚାଲି ଯାଉଛନ୍ତି, ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ସମସ୍ତେ କହିଛନ୍ତି, ରାଣୀ ହିଁ ରାଣୀ। ରାଣୀ ସବୁବେଳେ ରାଣୀ ହୋଇ ବଞ୍ଚିବାକୁ ଚାହାନ୍ତି। ଆଉ ତାଙ୍କ ବାଟରେ ଯିଏ କଣ୍ଟା ହୁଅନ୍ତି